ଏମିତି କଣ ପ୍ରକାଶ ଝିଅ ତ ନାଚୁଛି ତୋର କଣ ହେଲା ତୁ କାନ୍ଦୁଛୁ ସେଦିନ ସେଇ ପୂର୍ବ କଥା ମନେ ପଡ଼ିଯାଉଛି ସାର୍। କୋଉ କଥା ସେଦିନର ପୂର୍ବ କଥା ଯେମିତି ନାଚ ଚାଲିଥାଏ, ହଁ ଡ୍ୟାନ୍ସ ଚାଲିଥାଏ, ସେଇଠୁ ଡିଜେ ବାଜୁଥାଏ, ହଁ ସମସ୍ତେ ଯାଇଥାନ୍ତି। ହଁ ମୋ ଭାଇ ଯାଇଥାଏ, ମୋ ଦାଦା ଯାଇଥାଏ, ମୋ ପିଇସା ଯାଇଥାଏ, ମୋ ଭେଣେଇ ଯାଇଥାଏ, ନେଲାବାଲା ଯାଇଥାନ୍ତି, ଦେଲାବାଲା ଯାଇଥାନ୍ତି, ପାରାବାଲା ଯାଇଥାନ୍ତି, ଯାତ୍ରାବାଡ଼ି ବାଲା ଯାଇଥାନ୍ତି, ଫିଲ୍ମ ବାଲା ଯାଇଥାନ୍ତି। ମୋ ବାହାଘର ତୋ ବାହାଘର ଫିଲ୍ମ ପ୍ରସେସନ ଚାଲିଥାଏ, ଛୋଟା ସଭା ନାଚୁଛି, ସେମିତି ନାଚ ଚାଲିଥାଏ, ଗୀତ ବାଜୁଥାଏ, ଡ୍ୟାନ୍ସ ହଉଥାଏ। ସେଇଠୁ କିନ୍ତୁ ଜଣକୁ ନେଇ କାମ ନେଲେ ସମସ୍ତେ ନାଚୁ ଯାଇଥାନ୍ତି ଆମ ବାହାଘର। ହଁ ମୁଁ ଜଣକୁ ନେଇନଥିଲି, ବାପାକୁ ନେଇନଥିଲି। ତୋ ବାହାଘର ତ ବାପା କହିଲୁନି ନାଇଁ, କାହିଁକି ତା ପ୍ରତିଶୋଧ ନେଲି। ପ୍ରତିଶୋଧ କଣ ଦେଲୁ ମୋ ବାପାକୁ ମୋ ବାହାଘରକୁ ନେଲି କାହିଁକି ଜାଣିଛନ୍ତି ସାର୍? ତୋ ବାପାଠୁ ପ୍ରତିଶୋଧ ନେଲୁ ନେବିନି। କାହିଁକି ମୋ ବାପା ବାହାଘର ଆସି କଣ ମୋତେ ନେଇଥିଲା? ମୋ ବାପା ବାହାଘର ଆସି କଣ ମୋତେ ନେଇଥିଲା? ଆରେ ତୋ ଗୋପା ବାହାଘର ତୁ କୋଉଠି ଥିଲୁ ପ୍ରତିଶୋଧ ନେଲି। ନା ଥିଲୁ ବା ସେ ଝିଅ ତ ନାଚୁଛି ତୁ କଣ ବୋକାଟା ହାତକୁ ଖେଳ ବାଲାନ୍ସ ଭୁଲ ହଉଛି। ତୋର ବାଲାନ୍ସ ଭୁଲ ଅଛି ମୋର ବାଲାନ୍ସ କାହାର ବାଲାନ୍ସ ଭୁଲ ତୋ ବାଲାନ୍ସ ଭୁଲ ମୋ ବାଲାନ୍ସ ଭୁଲ ହଉଛି ସାର୍। କାହିଁକି ଏ ଯୋଉ ମଞ୍ଚରେ ନାଚୁଛି ନାଚ ଡ୍ୟାନ୍ସ ଆକ୍ସନ ଦେଖେଇଲା, ହଁ ତା ଆକ୍ସନ ମୋ ଦେହକୁ ରିଆକ୍ସନ କଲା। ପୁରା କେନ୍ଦୁ ଗୁଣ୍ଡା କରି ଆଉଟି ପଠେଇ ମତେ କେନ୍ଦୁ ଖୁଣ୍ଡେ ବୋଲା କେନ୍ଦୁ ଆରେ ସାର୍ କେନ୍ଦୁ ଗୁଣ୍ଡା କହୁଛି। ମୁଁ ତ ଦେଖିବାକୁ ଟିକେ କଳା ତୁ କାହାକୁ ବାହା କରୁ ସେ ଗୀତରେ ସେ ମା କହିବ ତୁ ବାହା କାହିଁକି ମୁଁ ଆପଣଙ୍କୁ ମୁଁ ବାହା କହୁଛୁ, ଆପଣଙ୍କୁ ସାରେ ନମସ୍କାର। ବସ୍ ତୁ ଭାବୁଛି ବସ୍ মতন তো যাই হবনি পালা চালিছে আর কে ফোন করছে ফোন পালা চালিছে তো সাথে ফোন ফোন উঠে তারটা আর বেশি ভুল লগে দিছে ফোন হে কি বল মুছুছি রহ আমরা আপনি বলো না মুছুছি দাও না ফটা ও বউ কোন হইছে বউ বড় বড় আমি বড় কাম হইছে হ্যাঁ কোন হইছে আরে হ্যাঁ আর ফোন হে কি বল মোর শ্বশুর হ্যাঁ আমরা উপর সাইড গুন্ডা লাগো স্ত্রী লেগে পড়াইছি গুন্ডা লাগো স্ত্রী লেগে শ্বশুর পড়াইছি তুই আর তো শাস্ত্র হয় ব্যস্ত হতে তার বুঝে বউ কেন ব্যাটি করলি শুনো আমি তো ওটা পালা
তো শাশু ছেড়ে দিব তুই কি ভরে যাবি সব বসে আজ পরে বলে শোনো সে যেহেতু আছে তোমার মোবাইল করে সেটা আছে মুখ করে ও হাত করে তো আগে ঘর আগে ওর কাছে আমি চলা করতে তুই খন্ডিয়া করতে ধরে তাকে বলুন বসে বলবো তার থাকে আগে কেউ পারি হলে ভিতরে টাকায় লেখা মতো হুসুম করে তোরা সে কে কেন দেখো বা নাম নয় সে কথা তো মশার করে তো এনে কইব ভিতরে সেটা বলো ভালো ভাই বন্ধু এটা নতুন গ্যাস কলা কা নাচ তো দিয়া কিছু হল মোর সেটা ডায়গ্রাম বদলি নিব তো কিছু নাই হব প্রমোদ এই নতুন সভা নাচিলা এই নাচ দেখি তো দিয়া কিছু হল ওরা ভাবছি মো ঝিয়া মোটা না যারা দিকে সিরি হবা কথা বুড়া ভাই ইসু নতুন নাচিলা তা নাচ দেখি তো দিয়া কিছু নাই হব তোর ছিল হব সারে সারে মো হ্যাঁ এই নতুন সভা নাচিলা হ্যাঁ जो डांस एक्शन देखेगा ता नाच देखी तम दिह किछि हो नहीं তোতে কর तम दिह ब्लड नहीं এই তো যারা কোন ये तो लोग तो लगी सवारी हां ता नाच डांस देखी जो समाज पाई কোন আছে তো যারা मोदिया হ্যাঁ মোদিও হ্যাঁ কোন আছে বুঝতে কোন তো দেখো मोदिया से गोटा गोटा है বস বাকি গই বলে ধীর বড় পণ্ডিত মোটে নিবে শ্রবণ डेली हॉर्लिक्स से आउ छोटुआ खाउ तो তোমরা ব্লাড শুকি যাইছে যাহা যাহা ন্যায় শাস্ত্র হুয়ে দ্বারকা কটকের অচ্যুত ভগবান কৃষ্ণ অষ্টপাট্টবংশী উমা দেবকী বসুদেব গৌর সবার ফেরা বলে এତିକି ବେଳେ ଗୋଟେ ଘଟଣା ଘଟିଲା କଣ ଘଟଣା ଘଟିଲା ଆଗେ ଗୋଟେ ଶ୍ଲୋକ ପଢୁଛି କବି ହଉଛନ୍ତି ମାଘ ଶିଶୁପାଳ ବଧ ମାଘ ମାଘ ମୁଁ ତ ଆମ ଆର ପାଳମାନଙ୍କୁ ଦେଖିନି ଆଜି କବିତା ଦେଖେ ସେ ଯାହା ହଉ ଆଜି ତାଙ୍କ ବିଶେଷ କିଛି କହିଲେ ଭଲ ହବନି ଦେଖା ଦେଖା ତ ହେଇନି କହିବି କଣ ଆର ପାଲାକୁ ଆପଣ ଆର ପାଲା ଦେଖି ନାହାନ୍ତି ନା আপনি ভাই যাইছো ଆପଣ ପାଲାକୁ ଦେଖି ନାହାନ୍ତି ବାଜୁ କେ ଭାଇ ଯାଇছো ଏ ଆଗୁ ସେଟା ଦୋରି ହେଇନି ହବ ହବ କିଛି ଅସୁବିଧା ନାହିଁ କିନ୍ତୁ ଗୋଟେ ଶ୍ଲୋକ ପଢୁଛି ପସନ୍ଦ ହେଇ ଚାଲିଲେ ଭଲ ନାହିଁ କାଲିକି ଦେଖିବା ତେବେ ଗୋଟେ ଘଟଣା ଘଟିଲା ଶିଶୁପାଳ କବି ହେ ମାଘ ଶ୍ରୀ ପତି ଶ୍ରୀମତୀ ଶାସିତୁମ ଜଗତ ଜଗନ ବିଳାସ ବସୁଦେବ ସତ୍ମରି
ଶ୍ରୀମତୀ ଶାଶିତୁଂ ଜଗତ କହୁଛନ୍ତି ଗାୟକ ଜ୍ଞାନବାଦୀ ସୁଜିତ ଭାସ୍କର ଚନ୍ଦ୍ର ସାହୁ ଆଜି ଯୋଉ ପଞ୍ଚମରେ ସଂସ୍କୃତ ପଣ୍ଡିତ। ଆପଣ ଯୋଉ ନି ଘରେ ଶ୍ଲୋକ ଗାଇଲେ ହଁ ଆମେ ପାଳିଆ ପାଳି ଧରିକି ଆମ ଘରେ ପ୍ରେସର ହଉଛି ଆଜ୍ଞା ଦେଶ ହଉଛି ଭାରି ପ୍ରେସର ହଉଛି ପାଳିଆ ଆଜି ଟିକେ ଚୁନା ମାଛ ଆରେ ଅନୁଷ୍ଠାନ ଭଲ ଅନୁଷ୍ଠାନ। ମୁଁ ଆଜି ଆସି ପ୍ରଥମ ଦେଖା ଯେତିକି ଦେଖିଲୁ ଭାଇମାନେ ଆଜ୍ଞା ମାନେ ସମସ୍ତେ ଭଲରେ ଦାୟିତ୍ୱ ନେଉଛନ୍ତି। ଯାହା କହିଲେ ବି ଖାଇବା ପିଇବା ଦେବାର କିଛି ଅସୁବିଧା ନାହିଁ। ଆମ ଛୋଟିଆ ପୁଅଟି ମାନେ ତ ଭଲ ପୁଅ ଆମକୁ ଛାଡ଼ିକି ଯାଉନାହାନ୍ତି। ଆଉ ଚୁନା ମାଛ କଣ ଆଉ ବଡ଼ ମାଛ ଖାଉ ଚୁନା ମାଛ ଭିଟାମିନ ମୁଁ କହିଲେ ଖାଲି ଆପଣଙ୍କ ନି ଘରେ ଗାଇଲେ ଆପଣଙ୍କ ନି ଘରେ ଆମେ ପାଳିଆ ମିଶେଇ ଯୋଉ ପାଳି ଧରୁଛୁ ହଁ। ଆମ ଘରେ ପ୍ରେସର ହଉଛି ସାର୍ ପ୍ରେସର ଚୁନା ମାଛ ଖାଇଲେ ଭଲ ହେଇଯିବ। ବିଚାର କଲେ ସେଦିନ ଶ୍ରୀୟ ପତି ଶ୍ରୀମତୀ ଶ୍ରୀୟ ପତି କହିଲେ ଲକ୍ଷ୍ମୀପତି ଶ୍ରୀୟ କହିଲେ ଲକ୍ଷ୍ମୀ। ଆଚ୍ଛା ଶ୍ରୀମତୀ ଶ୍ରୀମତୀ ଶବ୍ଦଟା କାହିଁକି ବ୍ୟବହାର ହେଇଛି? ଶ୍ରୀୟ ପତି ଶ୍ରୀମତୀ ଶାସିତୁଂ ଜଗତ ଜଗତକୁ ଶାସନ କରିବା ପାଇଁ ନା ନାଇଁ ଜଗନ୍ ନିବାସ ଜଗତ ଯୁକ୍ତ ନିବାସ ଜଗନ୍ ନିବାସ ଜଗନ୍ ନିବାସ ହରି ଜଗତକୁ ଶାସନ କରିବା ପାଇଁ ବସୁଦେବ ସଦ୍ମନି ବସୁଦେବର ଘରେ ଅବତୀର୍ଣ୍ଣ ଥିଲେ ଅବତାର ଗ୍ରହଣ କରିଥିଲେ ଜନ୍ମ ହେଇଥିଲେ ନା ନାଇଁ ଆଜ୍ଞା ବସନ ବସା କରୁଥିଲେ ଦଦର୍ଶ ଯୁକ୍ତ ଅମ୍ବରା ଦଦର୍ଶ ଯୁକ୍ତ ବତରନ୍ତ ଦଦର୍ଶା ବତରନ୍ତ ଅମ୍ବରା ଅମ୍ବର କହିଲେ ଆକାଶ ଅମ୍ବରା କହିଲେ ଆକାଶରୁ ଆକାଶରୁ ସିଏ ଅବତରଣ କରୁଛନ୍ତି। କିଏ ହିରଣ୍ୟ ଗର୍ଭାଙ୍ଗ ଭୁବଂ ମୁନି ହିରଣ୍ୟ ଗର୍ଭାଙ୍ଗ ଭୁବଂ ମୁନି ହିରଣ୍ୟ ଗର୍ଭ କହିଲେ ବ୍ରହ୍ମା ହିରଣ୍ୟ ଗର୍ଭ ଅଙ୍ଗ ଭୁବ କହିଲେ ନାରଦ ମୁନି ଦେବଶ୍ରୀ ନାରଦ ଆଜି ଆକାଶ ପାତଳ ଆସୁଛନ୍ତି। ଶ୍ଲୋକ ଗାଇକି ପୁରା ମାଛ ମଞ୍ଜୁ ଭଳିଆ ଶ୍ଲୋକ ମାନେ ପାଠ କରୁଛନ୍ତି ପରିଷ୍କାର ଭାବେ ଅର୍ଥ ହଉଛି ଆପଣଙ୍କ ଗୁରୁ ଆପଣଙ୍କୁ ବଳିକି କଲା କରୁଥିଲେ ଗୁରୁ କିଏ ମୋ ଗୁରୁଟା ହଉଛନ୍ତି ଗାୟକ ଜ୍ଞାନବାଦୀ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ତାଙ୍କର ଆଠଗଡ଼ ଅଛନ୍ତି ନା ଗଲେନି ଅଛନ୍ତି ତୁ ଏମିତି କାହିଁ କରିବୁ ଆପଣ ଖରା ହେଲେନି ଆପଣ ଭାବିନି ଆଉ ଯାଜପୁର ଯାଇଥିଲେ ପାଲା ଗଲେ ପାଲା ସାରିକି ଘରକୁ ଗଲେ ନା ପାଲାରେ ଅଛନ୍ତି ତୁ ଏଇଟା କରିବୁ ଆପଣ ମୁଁ କହୁଛି ସେ ଇପୁରକୁ ଗଲେ ହେଲା କଣ ଯେତେବେଳେ ଦେବସେନା ପହଞ୍ଚିଗଲା ଉହାରେ ଶୁଭିଲା ସମସ୍ତେ ଅଛନ୍ତି এই সময় দেবর্ষী নারদ আসি পৌঁছিগଲେ যেতে দেবর্ষী নারদ ପହଞ୍ଚିଗଲେ ଦେବର୍ଷୀ ନାରଦଙ୍କୁ ପ୍ରଣାମ କରିବା ପାଇଁ ସମସ୍ତେ ଉଠିଲେ